ଗୋପାଳପୁରରେ ପଶିଲେ 11ଟିକିଆ ହାତୀପଲ। ନମସ୍କାର, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ସଦର ରେଞ୍ଜର ଗୋପାଳପୁର ଗାଁକୁ ଧସେଇ ପଶିଲେ 11ଟିକିଆ ବଣୁଆ ହାତୀ। ସଦର ରେଞ୍ଜର ନରଣପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ଗତ କିଛି ଦିନ ହେବ ଏକ 18ଟିକିଆ ବଣୁଆ ହାତୀପଲ ଡେରା ପକାଇ ବଡ଼ପୋଷି, ଗୋବିନ୍ଦପୁର, ନେଙ୍କଡ଼ାଘର, ଗୋପାଳପୁର ଆଦି ବିଭିନ୍ନ ଗାଁରେ କି ଦିନ କି ରାତି କୌଣସି ସମୟରେ ବି ପଶିଆସି ଚାଷ ଜିନିଷ ଖାଇଯିବା ସହ ପାଦରେ ଦୋଳି ଚକଟି ନଷ୍ଟ କରି ପକାଉଛନ୍ତି। ଆଜି ସକାଳୁ ଏହି ହାତୀପଲକୁ 7ଟି ହାତୀ ଅଲଗା ହୋଇ ଜାତୀୟ ରାଜପଥ ପାର ହୋଇ ବଡ଼ପୋଷି ଗାଁ ଆଡ଼େ ଚାଲିଯାଉଥିବା ବେଳେ 11ଟି ହାତୀ ଗୋପାଳପୁର ପୋଲ ନିକଟରେ ରହିଯାଇଛନ୍ତି। ଏହି 11ଟି ହାତୀ ପୋଲରେ 6ଟି ମାଇ ହାତୀ, 3ଟି ଦନ୍ତା ଓ 2ଟି ଛୁଆ ରହିଛନ୍ତି। କାଳେ ଏହି ହାତୀପୋଲ କୌଣସି ଗାଁ ଆଡ଼େ ମାଡ଼ିଯିବେ, ତେଣୁ ଏକାଧିକ ଗାଁ ଲୋକ ହାତୀଙ୍କ ଚାରିପଟେ ହଜାର ହଜାର ସଂଖ୍ୟାରେ ଜମି ରହିଥିବାରୁ ହାତୀପୋଲ ଏଠାରୁ ଅନ୍ୟତ୍ର ଯାଇପାରିନାହାନ୍ତି। ଲୋକେ ହାତୀକୁ ଟେକାପଥର ମାରି ତଡ଼ିବାକୁ ଚେଷ୍ଟା କରିବା ବେଳେ ହାତୀ ମଧ୍ୟ ଲୋକମାନଙ୍କୁ ମାରିବାକୁ ଗଡ଼ାଉଛି। ବନ ବିଭାଗ ପକ୍ଷରୁ ହାତୀ ଉପରେ ନଜର ରଖାଯାଇଥିବା ବେଳେ ହାତୀଙ୍କୁ ଉତ୍ତ୍ୟକ୍ତ ନ କରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ। Keunjhar Higher Secondary School, New Colony, CTG Foundation, a take-home residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keunjhar District Topper in Arts. Admission open for Plus 2 Arts Science Commerce and Plus 3 Arts Science Commerce with Honours. Also contact for North Odisha University Distance Course. Contact 94371-57802.